ଆଲୋ, ବାହାଘର ତ ସରି ଯାଇଥିଲା, ରିସେପସନ ପାର୍ଟିଟା ପରା ବାକି ଥିଲା। ପହଞ୍ଚିଲି ଯାଇ ନାନୀ ଘରେ। ଆଲୋ, ଇଏ ତ କଣ ଗଦାଗଦି କରି ନିଜେ ବସିଛି ଭୂତ ପରି। ହେଇଲୋ, ଘରୁ ବାହାରୁ ବାହାରୁ ତ ସନ୍ଧ୍ୟା ହେଇଗଲାଣି, ଲାଗୁଛି ତାଙ୍କ ଭୋଜି ସବୁ ସରିଯିବଣି। ହେଇ ତ ଆସି ପହଞ୍ଚି ଗଲୁ। ଭାଇନା ଆମ ସ୍ୱାଗତ ପାଇଁ ରୋଡ ଉପରୁ ଗେଟ୍ କରିଥିବାର ଦେଖିଲୁ। अच्छा। ଆଉ ଡେରି ନ କରି ହୋଟେଲ ରୁମକୁ ଚାଲିଲୁ। ମୁହଁରେ ପରା ଲିପାପୋତି କରିନଥିଲୁ, ଲିପାପୋତି କରି ଆସି ପହଞ୍ଚି ଗଲୁ ପାର୍ଟିରେ। ସ୍ୱାଗତ ହେଲା ପରା ଫୁଲ ବରସାରେ। ପହଞ୍ଚିବାରେ ଟିକେ ବିଳମ୍ବ ହୋଇଥିଲା। ଆଲୋ, ବାଣ ତ ସବୁ ଢୁଢା ହେଇ ଫୁଟୁଥିଲା। ହେଇଲୋ, ବରକନ୍ୟାଙ୍କର ଗୋଟେ ସୁନ୍ଦରିଆ ଏଣ୍ଟ୍ରିଟେ ହୋଇଲା। ଏମିତି ଲାଗୁଛି ମଣିଷ ଯେମିତି ସ୍ୱର୍ଗରେ ପହଞ୍ଚି ଯାଇଥିଲା। ଆଲୋ, ଅପ୍ସରା ଅପ୍ସରୀ ଗଣ ନାଚି ନାଚି ସ୍ୱାଗତ ଜଣାଉଥିଲେ। ବରକନ୍ୟା ଆମର ଷ୍ଟେଜ ଉପରକୁ ଆସିଲେ। ଖାଲି କଣ ସେତିକି, ହସେଇବା ପାଇଁ ଆମ ଶୁଭମ ଭାଇ ଆସିଥିଲେ। ହସେଇ ହସେଇ ତ ପେଟ ବଥା କରିଦେଲେ। ଆଲୋ, ତାପରେ ଯେମିତି ଗୀତ ବାଜିଲା, ନଚା ନଚି ତ ଷ୍ଟାର୍ଟ ହେଇଗଲା। ଆଲୋ, ନାନ୍ସୁ ତ କେତେବେଳେ ତା ଦାଦା ଆଉ ମଉସା ସହ ନାଚୁଥିଲା। ଏପଟେ ଭୋକରେ ମୋ ପେଟରେ ତେନ୍ତୁଳିଆ ବିଛା କାମୁଡିଲା। ଆଲୋ, ଧାଉଁ ଧାଉଁ ଖାଇକି ପାଣି ଢକ ଢକ କରି ପିଇଦେଲି। ବିଛାଟାକୁ ଆଗ ଶାନ୍ତ କଲି। ଲାଷ୍ଟକୁ ଫଟୋ ଟିକେ ଉଠିଆ ହେଲା, ପାଟିଟା ପରା ସରିଗଲା।